ତାମାନେ ଏବେ ମୁଁ ପାଠ ସାରିକି ଆଇଲି ଏବେ ମୁଁ ଖେଳିବି ସାଙ୍ଗମାନେ ମତେ ନିଦ ଲାଗିଲାଣି ଶୁଇନି ଆଉ ଏଠି କିଏ ଆଇଥିଲେ? ଏଠି ହେଲା ମା ବଇଛି ହଉ ତ ତମେ କେନା କିଣି ତ ଖାଇବ ନା ଖାଇବନି? ଖାଇବ ନା ଖାଇବନି? ତ ଖାଇବ ନା ଖାଇବନି ଭାତ? ଆଇଏ କିଏ? ଏ ପାଗଲ ମୋର ଏଠି ବସିକି ଆମେ ଶୋଇଛୁ କ'ଣ କରିବୁ ଭଲ ଲାଗୁନି ପଡ଼ୁଛୁ ପ୍ଲିଜ୍ ମିନିଟ୍ Matando